प्रतिक्रिया रखिछन्ती बीजेपी मुखपात्र गोलक महापात्र से कहिछन्ती ब्राह्मणी सेतु आईजीएच कारण नुहे एहा नाटक से माने पार्टी कार्यकलाप रे नथिले दुहिंकर इस्तफा दल रे केबे प्रभाव पड़िबनी बोली कहिछन्ती गोलक महापात्र। ଅଲରେଡି ଆରମ୍ଭ ହୋଇସାରିଲାଣି ପାଇଲିଂ ହୋଇସାରିକି ଭିତରେ ତିନିଟା ବୋଧେ ପାଇଲିଂ ସରିଲାଣି ଯାହା ମୁଁ ବୁଝୁଥିଲି କାମ ତ ଆରମ୍ଭ ହୋଇସାରିଲାଣି ତେଣୁ ଇଏ ଗୋଟେ ବାହାନା ବାକି ରହିଲା ଆଇଜିଏଚ୍ର କଥା। ଭାରତ ବର୍ଷକୁ ଅଧିକା ସମୟ ଶାସନ କରିଥିବା ଦଳଟା ହେଉଛି କଂଗ୍ରେସ ଦଳ ଶାସନ କରିଛି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଶାସନ କରିଛି। ଇଏ ବନ୍ଧୁମାନେ ସେତେବେଳେ ବି ବିଭିନ୍ନ ଦଳ ସାଥିରେ ସମ୍ପର୍କ କରିଥିଲେ ଦିନେ ପାଟି ଫିଟେଇଥିଲେ। ଓଡ଼ିଶାରେ 3ଟି ହସ୍ପିଟାଲ ହୋଇଥିଲା ତା ପରବର୍ତ୍ତୀ ସମୟରେ ଯଦି କାହା ସମୟରେ ମେଡ଼ିକାଲ କଲେଜ ହେଲା ସେ ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ହେଲା। ଏବେ ତ ତା ଦେହରେ ବର୍ନ ୟୁନିଟ୍ 3ଟା ୟୁନିଟ୍ର କାମ ଅଲରେଡି ଦିଆ ସରିଯାଇଛି ତାକୁ ଟେଣ୍ଡର ଦିଆଯାଉଛି ଘର ତିଆରି ହେବ କାମ ହେବ ତାପରେ ତ ଯାଇକିରି ହେବ। ଇଏ ଗୋଟେ ପାରଦର୍ଶୀ ସରକାର ଯେତେବେଳେ ଏ କେସ୍କୁ ସରକାର 60-40ରେ କରିବା ପାଇଁ ରାଜ୍ୟ ସରକାର ସାଙ୍ଗରେ କେନ୍ଦ୍ର ସରକାର ପ୍ରସ୍ତାବ ଦେଲେ ସେତେବେଳେ ତ ଦିନଟେ ବସିକିରି କଲେନି ରାଜ୍ୟ ସରକାର ନାହିଁ କରିଦେଲେ ନାହିଁ ଆମେ କରିବୁ ନାହିଁ ବୋଲି ସେତେବେଳେ ତ ଦିନେ ଗଲେନି। ତେଣୁ ଏସବୁ ଆଜ୍ଞା ଗୋଟିଏ ଗୋଟିଏ ନାଟକ ପ୍ରକୃତରେ ବ୍ରାହ୍ମଣୀ ସେତୁ କାରଣ ନୁହଁ ଆଇଜିଏଚ୍ କାରଣ ନୁହଁ କାହିଁକିନା ହେଉଛି ତ କାମ ତେଣୁ କାହିଁକି ବିରୋଧ 50 ବର୍ଷରେ ହେଇନଥିଲା ପ୍ରଥମ ଥର ପାଇଁ ହେଲା ଆଜି ସବୁ କଥା କ'ଣ ପାଇଁ ବିରୋଧ ତେଣୁ କ'ଣ ତାର ପଛ କାହାଣୀ ସିଏ ହିଁ କହିବେ ଆମେ କହିପାରୁନି। ଭିନ୍ନ PSUରେ ନିଯୁକ୍ତି କିଏ ଦେବ ଆଜ୍ଞା କେନ୍ଦ୍ର PSU ଦେବ ନିଯୁକ୍ତି କରିବା ପାଇଁ ଗୋଟିଏ କମିଟି ଅଛି ଯାହାର ଅଧ୍ୟକ୍ଷ ହେଉଛନ୍ତି RDC ଓଡ଼ିଶା ସରକାରଙ୍କ ସାଙ୍ଗରେ ସେମାନଙ୍କର ଏଗ୍ରିମେଣ୍ଟ ହେଇଛି କେତେ ପ୍ରତିଶତ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବେ ତାର ପ୍ରଶ୍ନ PSCକୁ ନ ପଚାରିକି ତାର ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚାରିବା କଥା। ଯଦି ସେଥିରେ ସେତିକି ନିଯୁକ୍ତି ଦେଇନାହାନ୍ତି ରାଜ୍ୟ ସରକାର ତାଙ୍କର ରଦ୍ଦ କରିପାରିବେ ତାଙ୍କର ଯେଉଁ ଏଗ୍ରିମେଣ୍ଟ ଅଛି ତେଣୁ କିମ୍ଭୁତ କିମ୍ବାକାର ପ୍ରଶ୍ନ IOCLରେ କେତେ ଓଡ଼ିଆ ନିଯୁକ୍ତି ପାଇବେ ବାକି ଯେତେ ଆଧୁନିକ ଷ୍ଟିଲ୍ଠୁ ଆରମ୍ଭ କରି ଯେତେ ସଂସ୍ଥା ଅଛି ସେ ଜାଗାରେ ଓଡ଼ିଆ କେତେ ନିଯୁକ୍ତି ପାଇବେ କେବେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆର ତ ଉତ୍ତର ରାଜ୍ୟ ସରକାର ଦେବେ ଏଥିରେ IOCL କ'ଣ ଦେବ IOCL ବାଧ୍ୟ କରିବା ପାଇଁ ଯଦି ନ କରିଥିବ ସେଥିପାଇଁ ଯେଉଁ କମିଟି ଅଛି ସେ କମିଟି ଉତ୍ତର ଦେଇଦେବ। ତେଣୁ ଏଇ ପ୍ରଶ୍ନକୁ ଆପଣ ଯଦି ଦେଖିବେ ମହାନଦୀ କିଏ ମନା କରିଥିଲା ଆଜ୍ଞା ମହାନଦୀ ଭାରତୀୟ ଜନତା ପାର୍ଟି ପୁରା ସରକାର ଆସିଲା ପରେ ପ୍ରଥମେ ଓଡ଼ିଶାକୁ ପଚାରିଲା ଭାଇ କେଲୋ ଉପରେ କରୁଛି ତୁମଠୁ ପରମିଶନ ନେଇଛି କି ନାହିଁ ସେତେବେଳେ ତ ବହି ଆରମ୍ଭ ହେଲା ଉପା ସରକାର ସମୟରେ ସବୁ ବନ୍ଧ ହୋଇଗଲା ସେତେବେଳେ କେଉଁଠି ଥିଲେ ନିଜେ ଜଳ ସମ୍ପଦ ମନ୍ତ୍ରୀ ଥିଲେ କ'ଣ ଆକ୍ସନ ନେଇଥିଲେ କରାହେଇଥିଲା ଜଏଣ୍ଟ କମିଟି କରାହେଇଥିଲା କରିବା ପାଇଁ। ତେଣୁ ଦେଖନ୍ତୁ ଖାଲି କହିବା ପାଇଁ TV ମିଡ଼ିଆରେ କହିକିରି ସ୍ଥାନ ନେବା ଛଡ଼ା ଓଡ଼ିଶାର ବିକାଶ ଦିଗରେ କ'ଣ ଭୂମିକା ଅଛି ମୋତେ କୁହନ୍ତୁ। ଭାରତୀୟ ଜନତା ପାର୍ଟି ଭଳି ପାରଦର୍ଶୀ ସରକାର ଆଜି ପର୍ଯ୍ୟନ୍ତ ନଥିଲା ମୁଁ ଆପଣଙ୍କୁ ଉଦାହରଣ ଦେଲି କେଉଁ କ୍ଷେତ୍ର ଆପଣ କହିବେ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ପୁରା ଏତେ ଭଲ ଭାବରେ ଦେଖିଛି ରେଲୱେରେ 5000 କୋଟି ଜାଗାରେ 20000 କୋଟି ଅର୍ଥ କମିଶନରେ 116%ର ଅଭିବୃଦ୍ଧି ଜାତୀୟ ରାଜପଥରେ ଦିନେ ପାଟି ଫିଟେଇଛନ୍ତି ଯେଉଁ ବାବୁମାନଙ୍କ ନାଁ କହିଲେ ଜାତୀୟ ରାଜପଥ ଆଜି ହେଇପାରୁନି ଟଙ୍କା ଆସିକିରି ପଡ଼ିଛି ବଙ୍ଗୁଳି ଛକରୁ ଅନୁଗୁଳ ଫୋର୍ ଲେନିଂ ହେଇପାରୁନି ଜମି ଅଧିଗ୍ରହଣ ହେଇପାରୁନି ବଲାଙ୍ଗୀର ରେଳପଥ ହେଇପାରୁନି ଜମି ଅଧିଗ୍ରହଣ ହେଇପାରୁନି ନୟାଗଡ଼ଠୁ ବଲାଙ୍ଗୀର ଯାଇପାରୁନାହାନ୍ତି ପାଟି ଦିନେ ଫିଟିଛି। ଇଏ ଆଜ୍ଞା ଆଙ୍କ ପଛପଟରେ କିଛି ଏଜେଣ୍ଡା ଅଲଗା ଅଛି ଯେଉଁ ଏଜେଣ୍ଡାକୁ ସେମାନେ କାର୍ଯ୍ୟ କରିବା ପାଇଁ ଏଭଳି ନାଟକ କରୁଛନ୍ତି ଦୀର୍ଘ ଦିନ ଧରିକିରି ଯେଉଁମାନେ ନଥିଲେ ଆପଣ ତାକୁ କହୁଛନ୍ତି ମାଇନସ୍ ହେଲା ଆପଣମାନେ ବୁମ୍ ନେଇ ତାଙ୍କ ପାଖରେ ପହଞ୍ଚିକିରି ତଳେ ଲେଖୁଥିଲେ BJP ନେତା। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସ୍ୱାଗତ କରିକିରି ଆଣେ ସମସ୍ତେ ଏଠି ନିଜର କର୍ମ ବଳରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି ସେମାନେ ଯେଉଁଭଳିଆ କର୍ମ କରିଥିଲେ ତା ଅନୁସାରେ ସେମାନେ ପ୍ରତିଷ୍ଠା ପାଇଥିଲେ ଏଠି ଏବଂ ଦୀର୍ଘ ଦିନ ଧରିକିରି କେବଳ ସେମାନେ ବଞ୍ଚିଥିଲେ ଆପଣଙ୍କ ପାଖରେ ଇଏ ପାର୍ଟି ଭିତରେ ତ ନଥିଲେ ତେଣୁ ଫରକ କ'ଣ କାଲି କେଉଁଠି ଥିଲେ ଯେ ଆମକୁ ଆଜି ଫରକ ପଡ଼ିବ।